जय जगन्नाथ। जय माँ आद्या शक्ति माँ। ओम गणेशाय नमः। ओम नारायणाय नमः। ओम महारुद्राय नमो नमः। प्रिय श्रोता बंधु, आज आम आरंभ करने को जाऊे नवम अध्याय। सकल धर्म राजागे निरपी भीष्म अनुरागे कृष्ण चरणे स्तुतिवाद नवम अध्याय संवाद। सुत उवाच एमन्ते प्राणी बध भय निवेदि धर्म रतनय सकल धर्म ज्ञान अर्थे विजय कले निज रथे मिलिले कुरुक्षेत्रे जाई भीष्म अछंती जई सई राजा संगते चारि भ्राते संग होइले जे रथे उत्तम अश्व नाना बर्ण शोभावे बह विभूषण ताहांक संगे विप्रजने गमन कले तो सामने गोविंद नंदी घोषरते बसिले अर्जुन संगते पांडव मध्य युधिष्ठिर किय बा देवा पटांतर गुह्य करण मध्य गते कुबेर प्रकाश जे मन्ते एमन्ते कुरुक्षेत्र गले पांडवे गोविंदଙ୍କ तुले शब्द शयने गंगा सुत देखिले राजा धर्म सुत अवनी पृष्ठे मोहगत किबा अमर भूमिगत पांडवे गोविंदर तुले भीष्म चरणे प्रणमिले ब्रह्मर्षि देव ऋषि गणे अपरे राज ऋषि माने मिलिले जाई कुरुक्षेत्रे भीष्मଙ୍କୁ देखिबार अर्थे पर्वत नामे महाऋषि धौम्य नारद तुले मिशि बादरायण बृहतसु भरद्वाजଙ୍କ संगे शिष्य रेणुका सुत परशुराम वशिष्ठ इंद्र प्रमोदन त्रित असित घृष्ट मत गौतम कक्ष वनसिद अत्रि कौशिक सुदर्शन कश्यप अंगरस नाम निर्मल नेता ब्रह्मचारी निर्मल चेता ब्रह्मचारी मिलिले सुख आदि करी एमन्ते सर्व मुनि जने मिलिले भीष्म सन्निधाने मुनि की देखी वसुतम शयने कले जे प्रमाण धर्मज्ञ गंगार कुमर देश कालज्ञ महीधर तेणु पूछिले के मुनि की दृढ़ मानसिके माया रे जे धीरे शरीर अनादि प्रभु निराकार कृष्ण को हृदय बसाई पूजिले दृढ़ चित्त होई प्रेमे विनय भाव होई निकटे थिला पांच भाई पांडु पुत्र को दया चिते भावे दे बोलंती अश्रु नेत्रे भावे बोलंती अश्रु नेत्रे भीष्म उवाच ए बड़ कष्ट मोर चिते ए पांच भाई कुंती सुते बने बंचिले कष्ट कर्मे जीवन पोषी विप्र धर्मे जेणु गोविंद आश्रे थिले अनेक संकट उतरिले स्वामी मरणे कुंती साधु स्वभावे बाळ कुल बधु पुत्रଙ୍କ तुले बहु क्लेशे
ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ, ପ୍ରାଣୀଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। ଯେ କୂଳେ ରାଜା ଧର୍ମ ସୂତ, ଇକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମନ୍ତି। ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତ କିଛି ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି, କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି, ସଚିବ ବୁଦ୍ଧି କିଆ ବରି। ଏହାକୁ ଦୈତ୍ୟରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି, ରଥେ ସାରଥି ପଣେ କରି। ଯହୁଁ ଏ ପ୍ରଭୁ ଭାବ ଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ, ଦେଶ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ, ମିଳିଲା ସର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାର ଦୂର, ଏମନ୍ତ ମହିମା ଯାର। ସେ ଦେବ ଦେବ ଭଗବାନ, ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତ ଉବାଚ, ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ସର ଶଯ୍ୟା ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, କର୍ତ୍ତୃ ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି, ସେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜ ଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ସେବା ଧର୍ମ, ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି, ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ, ନାନା ଅଜ୍ଞାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ, ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ, ଯାହା ଚିନ୍ତନ୍ତି ଅନ୍ତକାଳେ।
ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକେତ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହଇଲେ ମଉନ। ତତ୍କ୍ଷଣେ ବିଷ୍ଣୁ ଭାବ ଜ୍ଞାନୀ ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହାରୀ ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁରଭୁଜ ପରକାଶୀ। ପୀତ ବସନ କଟି ଭାଗେ ବିଜୁଳି ଯେନେ ନୀଳ ମେଘେ। ହେମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଧର ଶ୍ରମ ଯେତେ ଥିଲା ତତ୍କ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ ଏମନ୍ତ ଭାବେ ମନ ଘୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ହାତ ଜାତ। ତମାଳ ପତ୍ର ପ୍ରାୟେ ବନ ସେ ରୂପେ ମୋହେ ତ୍ରିଭୁବନ। ପୀତ ବସନ କଟି ଶହେ ପ୍ରକାଶେ ରବି ରଶ୍ମି ପ୍ରାୟେ। ଅଳକା ବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ଵ ଧୂଳି କାୟେ ଶିର ବଦନ ଧୂଳିମୟେ। ବିରାଜେ ଶ୍ଵେତ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଦନେ ରଥ ନିବେଶି ମଦ୍ୟପାନେ। ଅନାଇ କଟାକ୍ଷ ବଚନ ଆୟୁଷ ହରେ ପର ସୈନ୍ୟ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଧର ଅର୍ଥେ କପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମ ବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମଗତି। ମୋହର ତୁଲେ ସତ୍ୟ କଲା ଶାସ୍ତ୍ର ନ ଧରି ବିବଇଲା। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରି ବିବଇଲା। ମୋହର ତୀକ୍ଷ୍ଣ ବାଣେ କପି ମୋହ ବଚନେ ସତ୍ୟ ସ୍ଥାପି। ତତ୍କ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ଶନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ ଉଡ଼ିଗଲା। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ
ମିଳିଲା ମୋହର ସମୀପେ ମୁଆ ତ ତାଇ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି ବିଚ୍ଛିନ୍ନ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ଭୟଙ୍କ ରଶ୍ମି ଯେ ଉଦରେ ସେ ରୂପେ ମନ ରହୁ ସ୍ଥିରେ ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ଡରି ଗଲେ ଏବେ ମୋହର ଅନ୍ତ କାଳେ ମଚିତର ମୁଁ ତାପୟରେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ ଲଳିତ ଗତି ସୁବିଳାସ ମନଜ୍ଞ ଦୃଷ୍ଟି ମନ୍ଦହାସ ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଦରି ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମିଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ ଯାହାର ଜନ୍ମ ଜଣା ନାହିଁ ଜାତ ଜାତ ସର୍ବଦେହି ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସଇ ସେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ ସେ ହରିପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି ସୁତ ଉବାଚ ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ବୃଷ୍ଟି ବୃତ୍ତି ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି ଶରୀର ତେଜି ଭାବ ମୋଏ ପଶିଲେ ଗୋବିନ୍ଦର ଦେହେ ଭୀଷ୍ମ ମରଣ ଜାଣି ବୋଲେ ଯେ ଅବା ଥିଲେ କୃଷ୍ଣ ତୁଲେ ମହୁନେ ବସିଲେ ସମସ୍ତେ ପଞ୍ଝାଏ ଯେନେ ଦିନ ଅନ୍ତେ ମହୁନେ ବସିଲେ ସମସ୍ତେ ପକ୍ଷିଏ ଯେନେ ଦିନ ଅନ୍ତେ ତକ୍ଷଣେ ଦୁନ୍ଦୁ ବିଷବଦ ଦେବ ମାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟେ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦଇ ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ତୋଷ ଚିତେ ଗୃହେ ଚଳିଲେ ଯେଝା ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଦ୍ରୁତ ରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜଧର୍ମେ ରାଜ୍ୟ କଲା ଯା ପିତୃ ପିତା ମୋହେ ଥିଲା ଏମନ୍ତେ କରି ରାଜା ପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ
ইতি শ্রীমহাভাগবতে মহাপুরাণে পরমহংস্যাম সহিতায়াম প্রথমোৎপন্নে যুধিষ্ঠির রাজ্য লাভ নাম নবমোऽধ্যায়ः।